ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଯେଉଁ ମଣ୍ଡି ରହିଛି, ସେ ମଣ୍ଡିରେ ବିଭିନ୍ନ ଧରଣର ଦୁର୍ନୀତି ଏବଂ ଆତ୍ମସାତ ହୋଇଥିବା ଟଙ୍କାକୁ ନେଇ ଆଜି କିଛି ଚାଷୀ ଚନ୍ଦାହାଣ୍ଡି ଥାନାରେ ପହଞ୍ଚିଛନ୍ତି। ସିଧାସଳଖ ସେ ଯାହା ଅଭିଯୋଗ ମଧ୍ୟ କରୁଛନ୍ତି, କିଛି ବ୍ୟକ୍ତି ତାଙ୍କର ଯେଉଁ ହଜାର ହଜାର ଟଙ୍କାକୁ ଆତ୍ମସାତ କରିଛନ୍ତି। ତେଣୁ ଆମେ ଆଜି ଆସି ପହଞ୍ଚିଛୁ, ଚନ୍ଦାହାଣ୍ଡି ଠାରେ ପହଞ୍ଚିଛୁ। ଆମେ ଆଜି ଚନ୍ଦାହାଣ୍ଡି ଥାନାର ଦୃଶ୍ୟ ସିଧାସଳଖ ଆପଣଙ୍କୁ ଦେଖିବୁ। କେଉଁଭଳିଆ ଭାବରେ ଥାନା ସମ୍ମୁଖରେ କିଛି ଚାଷୀ ମଧ୍ୟ ଅଛନ୍ତି, ଚାଷୀ ନେତା ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣି ନେବା। କ'ଣ କହିବେ ଆଜ୍ଞା? ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, କ'ଣ କ'ଣ ଅଭିଯୋଗ ରହିଛି ଆପଣ ଜଣେ ଚାଷୀ ନେତା ହିସାବରେ କ'ଣ କହିବେ? ଦେଖନ୍ତୁ, ଦୁଇ ମାସ କାଳ ବିଭିନ୍ନ ମଣ୍ଡିରେ ଚାଷୀ ତା ଧାନକୁ ଅମଳ କଲାପରେ ଶୀତରାତିରେ ଅନିଦ୍ରା ରହିକରି ଶୀତକାକରେ ପଡ଼ି ରହିଛି ଏବଂ ସରକାର କହୁଛନ୍ତି ବର୍ତ୍ତମାନ ଟାର୍ଗେଟ୍ ସରିଯାଇଛି। ଟାର୍ଗେଟ୍ କିଭଳି ଭାବରେ ସରିଲା ତାକୁ ଅନୁଧ୍ୟାନ କରୁ କରୁ ଆମେ ଗୋଟେ ମହାଦୁର୍ନୀତିର ଖୁଲାସା କରିବାକୁ ଯାଉଛୁ। ଚାଷୀମାନଙ୍କ ନାଁରେ ଜାଲ କାଗଜପତ୍ର ଦେଇକରି କିଛି ମିଲର ଏବଂ କିଛି ସରକାରୀ କର୍ମଚାରୀମାନଙ୍କ ମଧୁଚନ୍ଦ୍ରିକାରେ ତାଙ୍କର ଅସାଧୁ ମେଣ୍ଟରେ ଗୋଟେ ବିରାଟ ମାନେ କୋଟି କୋଟି ଟଙ୍କାରୁ ଏଠି କିକ୍ବ୍ୟାକ୍ କରାଯାଇଛି ଏବଂ ଚାଷୀମାନଙ୍କର ଯେଉଁ ଫେକ୍ ରେଜିଷ୍ଟ୍ରେସନ କରିକି ଫାର୍ମର ଆଇଡ଼ି ଯେଉଁ ରେଜିଷ୍ଟ୍ରେସନ ହୁଏ ଫୁଡ଼ ଓଡ଼ିଶା ପୋର୍ଟାଲରେ ତାଙ୍କର ଭୁଲ ତଥ୍ୟ ଦେଇକରି ଭୁଲ ପଟା ଦେଇକରି ମିଲରମାନେ କିଛି ସରକାରୀ ବାବୁମାନଙ୍କୁ ହାତ କରିକିରି ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ନାଁରେ ଗୋଟେ ମିଥ୍ୟା ତଥ୍ୟ ଦେଇକରି ଜାଲିଆତି କରିକିରି ମଣ୍ଡିରେ ଧାନ ନେଉଛନ୍ତି ଏବଂ ଆଜି ସେଥିପାଇଁ ଚନ୍ଦାହାଣ୍ଡି ବ୍ଲକର ଚାରିଟା ମଣ୍ଡି ଯେଉଁ ରହିଛି ବ୍ୟାପକ ଭାବରେ ଦୁର୍ନୀତି ରହିଛି। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଆଜି ଚାଷୀମାନେ ଆସିକରି ମିଳିତ ଭାବରେ ଏତଲା ଦେଇଛନ୍ତି ଏବଂ ଯଦି ଖୁବ୍ ଶୀଘ୍ର ସେଇ ଯେଉଁ ମିଲର ଅଛନ୍ତି ଏବଂ ଯେଉଁ ଘୋଟାଲା କରିଛନ୍ତି ସେଇ କିଙ୍ଗପିନ୍କୁ ଯଦି ଅତି ଶୀଘ୍ର ଗିରଫ ନ କରାଯାଏ ତାହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନକୁ କି ରୋକିପାରିବେ ନାହିଁ। ନିହାତି ଭାବରେ ଆପଣ ଜଣେ ଯାହା ଶୁଣୁଥିଲେ ଯେ ଯେଉଁ ଚାଷୀ ନେତା ଥିଲେ ସେ ଯାହା ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଏଠି ଶତାଧିକ ଚାଷୀଙ୍କର ଟଙ୍କାକୁ ହଡ଼ପ କରିଛନ୍ତି, କିଛି ମିଲର ଏବଂ ଲେମ୍ କର୍ତ୍ତୃପକ୍ଷ ମିଳିମିଶିକି ମିଳିଭଗତରେ ଯାହାକି ସାମ୍ନାକୁ ଆସୁଛି କି ତାଙ୍କ ଟଙ୍କା ହଡ଼ପ କରିଥିବା କଥା ଯାହା ସାମ୍ନାକୁ ଆଣିଥିଲେ। ଆମ ସହ ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଆପଣ ଚନ୍ଦାହାଣ୍ଡି ଥାନାରେ ପହଞ୍ଚିଛନ୍ତି, କ'ଣ କ'ଣ ଅଭିଯୋଗ ନେଇକି ପହଞ୍ଚି? ଶୁଣନ୍ତୁ ସାର୍, ମୋର ଜେଜେବାପାଙ୍କ ବାପାଙ୍କ ନାଁରେ ପଟା ଅଛି, ହେଲେ ମୁଁ ରେଜିଷ୍ଟ୍ରେସନ କରିନାହିଁ କି ସେ ଜମିରେ ମଣ୍ଡିରେ ମୁଁ ଧାନ ଦିଏନି, କିନ୍ତୁ ମୋର ଅଜାଣତରେ ଅନ୍ୟ ଜଣେ ବ୍ୟକ୍ତି ମୋର ଜେଜେବାପାଙ୍କ ପଟାରେ ଥିବା ଜମିକୁ ସେ ଅନ୍ୟ ଏକ ବ୍ୟକ୍ତି ତାର ନିଜ ନାଁରେ କରିନେଇଛି ଆଉ ସେ ଧାନ ଉଠାଣ କରି ପଇସା ମଧ୍ୟ ହଡ଼ପ କରିଦେଇଛି। ଏଣୁ ମୁଁ ବହୁତ ମୋତେ ଦୁଃଖ ଲାଗୁଛି, ତାର ଉଚିତ କାର୍ଯ୍ୟାନୁଷ୍ଠାନ କଲେ ସାର୍ ମୁଁ ସରକାରଙ୍କ ପାଖରେ ଉପକୃତ ହେବେ, ନହେଲେ ଆସନ୍ତା ଦିନରେ ଲେପ ଘେରୁ କରିବା ପାଇଁ ମଧ୍ୟ ମୁଁ ଅନ୍ୟାନ୍ୟ ଲୋକଙ୍କୁ ସହଯୋଗ ଲୋଡ଼ିବି ସାର୍। ନିହାତି ଭାବରେ ଯେଉଁ ଚାଷୀ ରହିଥିଲେ ସିଧାସଳଖ ସେ ଯାହା କହିଛନ୍ତି ଆଗାମୀ ଦିନରେ ଯେଉଁ ତାଙ୍କର ଯେଉଁ ସେ ଯେଉଁ ମିଲରଙ୍କ ଯେଉଁ କିଛି କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯାଏ ତାହେଲେ ସେମାନେ ଲେମ୍ପ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଯାହା ସେ ଚେତାବନୀ ମଧ୍ୟ ଦେଇଛନ୍ତି ଗୋଟିଏ ପ୍ରକାର। ଏବଂ ଆମ ସହ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯେଉଁ ଆପଣ ଚନ୍ଦାହାଣ୍ଡି ଥାନାରେ ପହଞ୍ଚିଛନ୍ତି ବିଭିନ୍ନ ଅଭିଯୋଗ ନେଇକି, କ'ଣ କହିବେ ସେ ଅଭିଯୋଗ ବିଷୟରେ ଏବଂ ଆଗାମୀ ଦିନରେ ଆପଣଙ୍କର ଯେଉଁ ଦାବି ରହିଛି ଦାବି ପୂରଣ ନହେଲେ ଆପଣ କ'ଣ ପଦକ୍ଷେପ? ନମସ୍କାର ଆଜ୍ଞା, ଦାବି ରହିଛି ଆଜ୍ଞା, ମୋର ଜେଜେବାପା ସେ ମୋର ମୁଇଁ କେଟେ ବି ଦେଲାରନି ବେଲେ ନିକି ମୁଣ୍ଡିନେ ବି କଲାରନି କି କିଛି ବି କଲାରନି, ସେଇ ନିକି ସେ ନେଉଛେ ଯେ ମୁଇଁ ସେଟା ଜାଣିପାରିବିନି ଆଜ୍ଞା। ମାତର ସେ ଲାଗି ଆମେ ଏମିତି କରୁଛୁ। ଆପଣ ଯାହା ଶୁଣୁଥିଲେ ଆଉ ଜଣେ ଚାଷୀ ଯାହା ଥିଲେ ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେମାନେ ଜାଣି ମଧ୍ୟ ପାରୁନାହାନ୍ତି ତାଙ୍କର ଅଜାଣତରେ ଲକ୍ଷାଧିକ ଟଙ୍କା ପଇସା ହଡ଼ପ କରାଯାଇଛି ବୋଲିକି ସେ ଯାହା ଅଭିଯୋଗ କରିଛନ୍ତି। ଏଭଳିଆ ଘଟଣା ନବରଙ୍ଗପୁର ଜିଲ୍ଲା ପାଇଁ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେ ଗରିବ ନିରୀହ ଆଦିବାସୀଙ୍କୁ ଗୋଟିଏ ପ୍ରକାର ଶୋଷଣ କରିବାରେ ଲାଗିଛନ୍ତି କିଛି ମିଲର ଏବଂ ଲେମ୍ପ କର୍ତ୍ତୃପକ୍ଷ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।